ଖୋଲିବ ବିଦ୍ୟାଳୟ, ପାଠ ପଢି ଶିକ୍ଷିତ ହେବେ ପିଲା। ଏଭଳି ଏକ ସ୍ୱପ୍ନ ଦେଖିଥିଲେ ଗଜପତି କାଶୀନଗରର ଦଶାରୀ ଆପାର ରାଓ ନାଇଡୁ। ସେଥିପାଇଁ ବିନା ମୂଲ୍ୟରେ 30 ଏକରରୁ ଉର୍ଦ୍ଧ୍ୱ ଜମି ସରକାରକୁ ଦାନ କରିଥିଲେ, ଯେଉଁଠି ଗଢ଼ି ଉଠିଛି କାଶୀନଗରର ସମସ୍ତ ସରକାରୀ କାର୍ଯ୍ୟାଳୟ। କୌଣସି ଜାତୀୟ କାର୍ଯ୍ୟକ୍ରମ ଆୟୋଜିତ ହେଲେ ମନେ ପଡ଼ନ୍ତି ଏହି ପ୍ରେରଣାଦାୟୀ ବ୍ୟକ୍ତି। ସ୍କୁଲ ସହ ହସ୍ପିଟାଲ, ପଶୁ ଚିକିତ୍ସାଳୟ ପରି ଅନେକ ସରକାରୀ ଅନୁଷ୍ଠାନ ଏହି ଜମିରେ ନିର୍ମିତ। ଦଶାରୀ ଅପା ରାଓଙ୍କ ଅବଦାନ ଯୋଗୁଁ ଆଜି କାଶୀନଗରର ଅନେକ ଛାତ୍ରଛାତ୍ରୀ ଶିକ୍ଷାଲାଭ କରି ଦେଶ ବିଦେଶରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଦାସରାପ୍ପା ରାଓ ନାଇଡୁ ବହୁତ ଜମି ତାଙ୍କର ସମୟରେ ହାଇସ୍କୁଲ ପାଇଁ, ଆଉ ଭେଟେରିନାରୀ ପାଇଁ, ମେଡ଼ିକାଲ ପାଇଁ, ବ୍ଲକ ଅଫିସ ପାଇଁ ସେ ଦାନ କରିଥିଲେ ସେତେବେଳେ। ସେ ଜମିରେ ଏବେ ସବୁଯାକ ବିକାଶ ପାଇଛି, ସବୁ କେଲ ହେଇଛି, ଆଉ ହାଇସ୍କୁଲ ହେଇଛି, ଭେଟେରିନାରୀ ହେଇଛି, ବ୍ଲକ ହେଇଛି। ସେ ନଥିଲେ ସେ ବ୍ଲକ ମେଡ଼ିକାଲ ହାଇସ୍କୁଲ ଭେଟେରିନାରୀ ସବୁ ହେଇନଥାନ୍ତା ନା। ମେନଲି ଯେତିକି ଏବେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ହେଇଥାଉ, ଆମର ଇନ୍ଡୋର ଷ୍ଟାଡ଼ିୟମ ହେଇଥାଉ, ଆମର ହାଇସ୍କୁଲ ହେଇଥାଉ, ଆଉ ଏରିଆରେ ଯେତିକି ସବୁ ସରକାରୀ ସଂସ୍ଥା ଚାଲିଛି ତା ପାଇଁ ତାଙ୍କର ଅବଦାନ ଥିଲା। ସେ ଯେତିକି ଜମି ତାଙ୍କେ ନିଜେ ଦାନ କରିଛନ୍ତି, ଏବେ ପର୍ଯ୍ୟନ୍ତ ତାଙ୍କର ସ୍ମୃତି ହିସାବରେ କୌଣସି ଇଏ ମାନେ ସେ ଏରିଆରେ କିଛି ନାହିଁ। ତା ପାଇଁ ଆମର ସରକାର କିଛି ପଦକ୍ଷେପ ନେଇଥିଲେ ବହୁତ ଉପକୃତ ହେଇଥାନ୍ତୁ, ଆଉ ସେଇଟା ଚିରସ୍ମରଣ ରହନ୍ତା। ଦଶାରୀ ଆପା ରାଓ ନାଇଡୁ କୌଣସି ପରିବାର ଭୋକିଲା ଥିବା ଦେଖିଲେ ସହି ପାରୁନଥିଲେ, ତୁରନ୍ତ ସହାୟତାର ହାତ ବଢ଼ାଉଥିଲେ। ତାଙ୍କର ଅବଦାନ ଯୋଗୁଁ ଆଜି ବିକଶିତ ହୋଇପାରିଛି କାଶୀନଗର ଅଞ୍ଚଳ। ଏସବୁ ଅନୁଷ୍ଠାନରେ ବିଭିନ୍ନ ଜାତୀୟ ଦିବସ ପାଳନ ଅବସରରେ ତାକୁ ସ୍ମରଣ କରନ୍ତି ଅଞ୍ଚଳବାସୀ। ତେବେ ସରକାରଙ୍କ ପକ୍ଷରୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଶେଷ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ତାଙ୍କ ସମ୍ପର୍କୀୟ। ଏବେ ଯେଉଁଠି ମେଡ଼ିକାଲ ହେଇଛି ଏବଂ ବ୍ଲାକ୍ ଅଫିସ୍ ହେଇଛି ଏବଂ ଭେଟେନାରୀ ମେଡ଼ିକାଲ ଏବଂ ଆମର ଇନ୍ଡୋର ଷ୍ଟାଡ଼ିୟମ ମଧ୍ୟ ହେଇଛି, ଏଇଟା ବହୁତ ଭାଲ୍ୟୁଏବୁଲ ଜାଗା। ଏ ଜାଗା ସେତେବେଳେ ସେ ସରକାରକୁ ଦାନ କରିଥିଲେ, ସେ ସବୁବେଳେ ସମସ୍ତଙ୍କ ମନରେ ରହୁଛି। ସେ ଯାହା ସ୍କୁଲ କରିଥିଲେ ସେ ସ୍କୁଲ ବାରଣାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେ ସ୍କୁଲରେ ଏକା ଆମେ ପଢ଼ିକି ଆସିଥିଲୁ। ତାଙ୍କର ଅବଦାନରୁ ଆଜି ଆମେ ଏ ସ୍ଥାନରେ ଅଛୁ। ଦଶାରୀ ଆପା ରାଓ ନାଇଡୁ ଥିଲେ ପ୍ରେରଣାର ଉତ୍ସ। କାଶୀନଗର ଅଞ୍ଚଳର ବିକାଶ କ୍ଷେତ୍ରରେ ତାଙ୍କ ଅବଦାନ ଚିରସ୍ମରଣୀୟ। ଗଜପତିରୁ ସରୋଜ ବିରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।